ଭାଗ 2 ଚିନ୍ତା ବିଶ୍ଳେଷଣର କୌଶଳ। ଅଧ୍ୟାୟ 4 ଚିନ୍ତାର ବିଶ୍ଳେଷଣ ଓ ସମାଧାନ। ମୋର 6 ଜଣ ସହଚର ଅଛନ୍ତି। ସେମାନଙ୍କ ପାଖରୁ ମୁଁ ଯାହା ଶିଖିଛି ତାହା ମୁଁ ଜାଣେ। ସେମାନଙ୍କର ନାମ ହେଲା କ'ଣ, କାହିଁକି ଏବଂ କେବେ, କିଭଳି, କେଉଁଠି ଏବଂ କିଏ। ରଡୱାର୍ଡ କିପଲିଂ। ପ୍ରଥମ ଭାଗରେ ଦ୍ୱିତୀୟ ଅଧ୍ୟାୟରେ ୱିଲ୍ସ ଏଚ୍ କ୍ୟାରିୟନଙ୍କର ଯେଉଁ ମୂଲ୍ୟବାନ ଫର୍ମୁଲା ବର୍ଣ୍ଣିତ ରହିଛି, ସେଗୁଡ଼ା କ'ଣ ଆପଣଙ୍କ ଚିନ୍ତାଧାରାର ସବୁ ସମସ୍ୟାକୁ ସମାଧାନ କରିଦେବ? ନୁହେଁ, କେବେ ବି ନୁହେଁ। ତାହେଲେ ଏହାର ଉପାୟ କ'ଣ? ଉପାୟ ଏହି ଯେ ଆମକୁ ବିଭିନ୍ନ ପ୍ରକାରର ଚିନ୍ତାଗୁଡ଼ିକରୁ ନିବୃତ୍ତି ପାଇବା ସକାଶେ ସମସ୍ୟାର ବିଶ୍ଳେଷଣ କରିବା ପାଇଁ 3ଟି ପ୍ରକ୍ରିୟା ଶିଖିବାକୁ ହେବ। ଏହି 3ଟି ପ୍ରକ୍ରିୟା ହେଲା: ନମ୍ବର 1, ତଥ୍ୟଗୁଡ଼ିକୁ ଏକତ୍ରିତ କରନ୍ତୁ। 2, ତଥ୍ୟଗୁଡ଼ିକୁ ବିଶ୍ଳେଷଣ କରନ୍ତୁ। 3, ନିର୍ଣ୍ଣୟ କରନ୍ତୁ ଏବଂ ପୁଣି ସେହି ଅନୁସାରେ କାମ କରନ୍ତୁ। ବିଲକୁଲ ଠିକ୍ ଲାଗୁଛି। ହଁ, ଏହା ଅରସ୍ତୁ ଶିଖାଇଥିଲେ, ପ୍ରୟୋଗ ମଧ୍ୟ କରିଥିଲି। ଯଦି ଆମେ ଏହିସବୁ ସମସ୍ୟାର ସମାଧାନ କରିବାକୁ ଚାହୁଁ, ଯାହା ଆମକୁ ଦିନ ରାତି ଚିନ୍ତିତ କରୁଛି ଏବଂ ଆମ୍ଭମାନଙ୍କର ଜୀବନକୁ ନରକରେ ପରିଣତ କରୁଛି, ତାହେଲେ ଆପଣଙ୍କୁ ଏବଂ ମୋତେ ଏହା ପ୍ରୟୋଗ କରିବାକୁ ହେବ। ଆସନ୍ତୁ ପ୍ରଥମ ନିୟମ ବିଷୟରେ ଅବଗତ ହେବା। ତଥ୍ୟ ଏକତ୍ରିତ କରନ୍ତୁ। ତଥ୍ୟକୁ ଏକତ୍ରିତ କରିବା କ'ଣ ମହତ୍ତ୍ୱପୂର୍ଣ୍ଣ? କାହିଁକି ନା ଯେତେବେଳେ ଆମ ପାଖରେ ତଥ୍ୟ ନଥିବ, ସେତେବେଳେ ନିଜର ସମସ୍ୟା ସମାଧାନର ସଠିକ୍ ପଦ୍ଧତି ପ୍ରୟୋଗ କରିବା ସମ୍ଭବ ନୁହେଁ। ବିନା ତଥ୍ୟରେ ନିର୍ଣ୍ଣୟ ନେବା ଆମକୁ ଅନ୍ଧାରରେ ତୀର ମାରିବା କିମ୍ବା ଅନ୍ଧ ଭଳି ରାସ୍ତାରେ ଚାଲିବା ସହିତ ସମାନ। ଏହି ବିଚାରଧାରା ହେଉଛି ସ୍ୱର୍ଗତ ହର୍ବର୍ଟ ଇ ହୋକ୍ସଙ୍କର, ଯିଏ 22 ବର୍ଷ ଧରି କଲମ୍ବିଆ ୟୁନିଭର୍ସିଟିର କଲମ୍ବିଆ କଲେଜରେ ଡିନ୍ ରହିଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ୟାର ସମାଧାନ ଏବଂ ଚିନ୍ତାରୁ ମୁକ୍ତ ହେବା ପାଇଁ 2 ଲକ୍ଷ ଛାତ୍ରମାନଙ୍କୁ ଏ ବିଷୟରେ ନାନା ଭାବେ ସାହାଯ୍ୟ କରିଛନ୍ତି। ଯିଏ ମୋତେ କହିଥିଲେ, ସଙ୍କଟ ହେଉଛି ଚିନ୍ତାର ମୁଖ୍ୟ କାରଣ। ଯିଏ ଏହାକୁ ଏହି ଭାବରେ କହୁଛି, ଦୁନିଆର ଅଧା ଚିନ୍ତା ତ ଏହି କାରଣ ପାଇଁ ଯେଉଁଥିରେ ଆପଣ ନିର୍ଣ୍ଣୟ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଉପଯୁକ୍ତ ତଥ୍ୟ ନଥିବା ସକାଶେ ତାହାକୁ ଆଧାର କରି ଆପଣ ନିର୍ଣ୍ଣୟ ନେଇପାରିବେ। ଉଦାହରଣ ସ୍ୱରୂପ, ଯଦି ମୋତେ କୌଣସି କାମର ସମସ୍ୟାର ସମାଧାନ ପାଇଁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ମୁଁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ସେ ବିଷୟରେ କୌଣସି ସମାଧାନ କରିପାରିଲି ନାହିଁ, ଉପରନ୍ତୁ ଆଉ ଗୋଟାଏ ମଙ୍ଗଳବାର ଆସି ପହଞ୍ଚିଗଲାଣି, ଏହି ପରିପ୍ରେକ୍ଷୀରେ ସମସ୍ୟା ସମ୍ପର୍କିତ ସବୁ ତଥ୍ୟଗୁଡ଼ିକ ଏକତ୍ରିତ କରିବାକୁ ଆପଣଙ୍କର ସମ୍ପୂର୍ଣ୍ଣ ମନୋଯୋଗ ଆଶା କରୁଛି। ମୁଁ ଚିନ୍ତା କରେ ନାହିଁ ଏବଂ ନିଜର ସମସ୍ୟାରେ ଦୁଃଖୀ ହୁଏ ନାହିଁ। ମୋର ନିଦ ଉଡ଼େ ନାହିଁ। ମୁଁ କେବଳ ତଥ୍ୟ ଏକତ୍ରିତ କରିବାକୁ ସମ୍ପୂର୍ଣ୍ଣ ଧ୍ୟାନ ଦେଉଛି। ଆସନ୍ତା ମଙ୍ଗଳବାର ସୁଦ୍ଧା ଯଦି ମୁଁ ତଥ୍ୟ ଏକତ୍ରିତ କରିନେଇପାରିଲି, ତାହେଲେ ସମସ୍ୟା ଆପେ ଆପେ ସମାଧାନ ହୋଇପାରିବ। ମୁଁ ଡିନ୍ ହୋକ୍ସଙ୍କୁ ପଚାରିଥିଲି ଯେ ଏହାର ମାନେ କ'ଣ? ଏହା ଯେ ସେ ତାଙ୍କର ଚିନ୍ତାକୁ ପୂରାପୂରି ଭାବରେ ହରାଇ ଦେଇଛନ୍ତି। ତାଙ୍କର ଉତ୍ତର ଥିଲା, ଏହା, ହଁ, ମୁଁ ଏହା ଭାବୁଛି। ମୁଁ ନିଃସଙ୍କୋଚ ଭାବରେ କହିପାରୁଛି ଯେ ମୋ ଜୀବନ ଏବେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଚିନ୍ତାରୁ ମୁକ୍ତ ଅଛି। ମୁଁ ନିଶ୍ଚିତ ଯେ ଯଦି କେହି ଜଣେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ତଥ୍ୟ ସଂଗ୍ରହ କରିବାକୁ ନିଜର ସମୟକୁ ଉପଯୁକ୍ତ ଭାବରେ ବିନିଯୋଗ କରନ୍ତି, ତାହେଲେ ତାଙ୍କର ଚିନ୍ତାଗୁଡ଼ିକ ଜ୍ଞାନ ପ୍ରକାଶରେ ବିକାଶ ଘଟିବ। ମୋତେ ପୁନରାବୃତ୍ତି କରନ୍ତି, ଯଦି କୌଣସି ବ୍ୟକ୍ତି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ତଥ୍ୟ ସଂଗ୍ରହ କରିବା ପାଇଁ ନିଜର ସମୟକୁ ସଠିକ୍ ଭାବରେ ବିନିଯୋଗ ଲଗାନ୍ତି, ତାହେଲେ ତାଙ୍କର ଚିନ୍ତାଗୁଡ଼ିକ ଜ୍ଞାନ ପ୍ରକାଶରେ ବିକାଶ ଘଟିବ। ଆମମାନଙ୍କ ଭିତରେ ଅଧିକାଂଶ ଲୋକେ କ'ଣ କରନ୍ତି? ଥୋମାସ ଏଡିସନ୍ ଥରେ ଗମ୍ଭୀର ଭାବରେ କହିଥିଲେ, ମଣିଷ ଚିନ୍ତା ଶକ୍ତିରୁ ବଞ୍ଚିବା ପାଇଁ ସବୁ କିଛି କରିବା ପାଇଁ ବ୍ୟାକୁଳ ହେବ। ଯଦି ଆମେ ତଥ୍ୟରୁ କିଛି ଅଭିଜ୍ଞତା ପ୍ରାପ୍ତ ହୋଇଥାନ୍ତେ, ତାହେଲେ ଆମେ ଶିକାରୀ କୁକୁର ଭଳି ସେହି ତଥ୍ୟକୁ ଖୋଜି ବାହାର କରିବାରେ ଚେଷ୍ଟା କରୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ସର୍ବପ୍ରଥମେ ଆମ ମୁଣ୍ଡରେ ସବୁଠୁ ଆଗେ ବସେ। ବାକିଗୁଡ଼ାକ ଆମେ ପ୍ରାୟ ଅଣଦେଖା କରୁ। ଯେଉଁ ତଥ୍ୟ ସହାୟତାରେ ଆମର କାମ ସଠିକ୍ ଭାବରେ ହୋଇପାରେ, ସେ ଦିଗକୁ ଆମେ ବେଶୀ ଗୁରୁତ୍ୱ ଦେଉ। ଏଭଳି ତଥ୍ୟଗୁଡ଼ିକୁ ଆଡ଼କୁ ଆମ ନଜର ବେଶୀ ରୁହେ, ଯେଗୁଡ଼ାକ ଆମମାନଙ୍କ ଇଚ୍ଛା ଅନୁସାରେ ହୁଏ ଏବଂ ଆମର ପୂର୍ବାନୁମାନ ସହିତ ଯାହାର ସମାନତା ଖୋଜି ପାଉ। ଆଦ୍ରେ ମରିବା ସମୟରେ ଯାହା କହିଥିଲେ, ଯେଉଁ ଜିନିଷ ଗୁଡ଼ାକ ଆମର ବ୍ୟକ୍ତିଗତ ଇଚ୍ଛା ଅନୁସାରେ ହୁଏ, ସେହି ସବୁ ବିଷୟକୁ ସଠିକ୍ ବୋଲି ମନେ ହୁଏ। ଯେଉଁଗୁଡ଼ାକ ଏଭଳି ହୁଏ ନାହିଁ, ସେଗୁଡ଼ା ଆମକୁ ଭିତରେ ରାଗର ଉଦ୍ରେକ କରେ।
ଏହାଠୁ ଗୋଟିଏ କଥା ଖୁବ୍ ସ୍ପଷ୍ଟ ଯେ ଆମକୁ ସମସ୍ୟାର ସମାଧାନ ଖୋଜିବାରେ ସମସ୍ୟା ଦେଖାଯିବ। ଗୋଟିଏ କଥା ଭାବି ଦେଖନ୍ତୁ ଯେ ଅନ୍ୟ କ୍ଲାସ୍ର ଗଣିତର ସମାଧାନ କରିବାକୁ ଆମର କଷ୍ଟ ହୁଏ ନା ନାହିଁ। 2 ଆଉ 2 ମିଶିଲେ 5 ହେବ। ଆମେ ଯଦି ଏଭଳି ଭାବଧାରା ନେଇ କାମ କରୁ ତାହେଲେ କ'ଣ କୌଣସି ଲାଭ ହେବ? ପୃଥିବୀରେ ଏଭଳି ବହୁ ଲୋକ ଅଛନ୍ତି ଯେଉଁମାନେ ମନେ କରନ୍ତି ଯେ 2 ଆଉ 2 ମିଶିଲେ 5 ବା 500 ହୁଏ, ଆଉ ସେହି କାରଣରୁ ସେମାନେ କେବଳ ନିଜ ଜୀବନ ନୁହେଁ ତା ସହିତ ଅନ୍ୟମାନଙ୍କ ଜୀବନକୁ ବି ନରକ କରିଦେଇଛନ୍ତି। ଏହି କ୍ଷେତ୍ରରେ ଆମେ କ'ଣ କରିପାରୁ? କୌଣସି କିଛି ନେଇ ଭାବିବା ସମୟରେ ନିଜ ଆବେଗକୁ ଦୂରରେ ରଖିବାକୁ ହେବ। ଆଉ ଡିନ୍ ହକ୍ସଙ୍କ କଥା ଅନୁସାରେ ଆମକୁ ନିରପେକ୍ଷ ହୋଇ ତଥ୍ୟ ଏକତ୍ରିତ କରିବାରେ ଚେଷ୍ଟା କରିବାକୁ ହେବ। ଆମେ ଯେତେବେଳେ କୌଣସି କିଛି ବିଷୟରେ ଚିନ୍ତିତ ରହୁ ସେତେବେଳେ ଏଭଳି କରିବାଟା ଆମ ପାଇଁ ସହଜ ହୁଏ ନାହିଁ। ଚିନ୍ତିତ ରହିଲେ ଆମର ସମସ୍ତ ଭାବପ୍ରବଣତା ଉଡ଼ିଯାଏ। ମୁଁ ଲକ୍ଷ୍ୟ କରି ଦେଖିଛି ଯେ ଯେତେବେଳେ ନିଜ ସମସ୍ୟାଠୁ ଅଲଗା ଭାବରେ ରହିବାକୁ ଯାଉ ସେତେବେଳେ 2ଗୋଟି ବିଚାର ଆମକୁ ବହୁତ ସାହାଯ୍ୟ କରିଥାଏ। ସେହି 2ଟି ସହାୟତାରେ ମୁଁ ତଥ୍ୟଗୁଡ଼ିକୁ ସ୍ପଷ୍ଟ ଓ ନିରପେକ୍ଷ ଭାବରେ ଦେଖିବାର ସୁଯୋଗ ପାଏ। ନମ୍ବର 1, ତଥ୍ୟ ଏକତ୍ରିତ କରିବା ବେଳେ ମୁଁ କଳ୍ପନା କରିନିଏ ଯେ ମୁଁ ଏହି ତଥ୍ୟଗୁଡ଼ିକୁ ନିଜ ପାଇଁ ନୁହେଁ ବରଂ ଆଉ କାହାରି ପାଇଁ ଏକତ୍ରିତ କରୁଛି, ଯେଉଁଥିରେ ମୁଁ ଆବେଗମୁକ୍ତ ହୋଇ ନିରପେକ୍ଷ ଭାବରେ ବହୁ ତଥ୍ୟ ଏକତ୍ରିତ କରିପାରେ। ସେଥିରେ ଆବେଗଠୁ ମୁକ୍ତିଲାଭ କରିହୁଏ। 2, ଯେଉଁ ସମସ୍ୟା ମୋତେ ବିବ୍ରତ କରେ ସେ ବିଷୟରେ ତଥ୍ୟ ଏକତ୍ରିତ କରିବା ସମୟରେ ମୁଁ ଭାବିନିଏ ଯେ ମୁଁ ଗୟାର ଜଣେ ଓକିଲ ଆଉ ଘୃଣାଭରା ଦୃଷ୍ଟିର ନେଇ ବିପକ୍ଷ ଦଳର ଓକିଲକୁ ପରାଜିତ କରିବା ପାଇଁ ମୋକଦ୍ଦମାର ପ୍ରସ୍ତୁତି ନେଉଛି। ଅନ୍ୟ ଭାବରେ କୁହାଯାଇପାରେ, ମୁଁ ନିଜ ବିପକ୍ଷରେ ସମସ୍ତ ତଥ୍ୟ ଏକତ୍ରିତ କରିବାରେ ଚେଷ୍ଟା କରେ। ଯେଉଁ ତଥ୍ୟଗୁଡ଼ାକ ମୋତେ ପସନ୍ଦ ନୁହେଁ, ଯେଉଁଗୁଡ଼ାକ ଆମ ଇଚ୍ଛା ବିରୁଦ୍ଧରେ ହୁଏ, ସେଗୁଡ଼ାକ ବି ଏକତ୍ରିତ କରିବାରେ ଚେଷ୍ଟା କରେ। ତାପରେ ମୁଁ 2 ଦିଗ ବିଷୟରେ ଲେଖିଥାଏ, ନିଜ ପକ୍ଷର କଥା ଓ ବିପକ୍ଷର କଥା। ଉଭୟ ବିଷୟରେ ଘଟଣା ଲେଖିଥାଏ। ମୁଁ ବହୁତ ଭାବି ଦେଖିଛି ଏହି 2ଟି ମଧ୍ୟରେ ଅସଲ ସତ୍ୟ ଲୁଚି ରହିଛି। ମୁଁ ଏହା ହିଁ କହିବାକୁ ଚାହେଁ ଯେ ମୁଁ, ଆପଣ, ଆଇନଷ୍ଟାଇନ ବା ଆମେରିକାର ସୁପ୍ରିମକୋର୍ଟର ବିଚାରପତି ଏଭଳି କୌଣସି ବିଦ୍ୱାନ ନାହିଁ ଯିଏ ତଥ୍ୟକୁ ଏକତ୍ରିତ ନ କରି ବୁଦ୍ଧି ସହିତ କୌଣସି ସିଦ୍ଧାନ୍ତ ନେଇପାରିବେ। ଥମାସ ଏଡିସନ୍ ଏହି କଥା ଜାଣିଥିଲେ। ତାଙ୍କ ମୃତ୍ୟୁ ସମୟରେ ତାଙ୍କ ପାଖରେ 2500 କପି ଥିଲା ଯେଉଁଥିରେ ସେହି ସବୁ ସମସ୍ୟାର ତଥ୍ୟ ଲେଖା ଥିଲା ଯାହାକୁ ସମ୍ମୁଖୀନ କରିଥିଲେ ସିଏ। ସେଥିପାଇଁ ନିଜ ସମସ୍ୟାଗୁଡ଼ିକର ସମାଧାନ କରିବାର ପ୍ରଥମ ନିୟମ ହେଲା ତଥ୍ୟଗୁଡ଼ିକୁ ଏକତ୍ରିତ କରିବାକୁ ହେବ। ଆସନ୍ତୁ ଡିନ୍ ହକ୍ସ ଯାହା କରୁଥାନ୍ତି ଆମେ ବି ସେଇଆ କରିବା। ଯେତେ ପର୍ଯ୍ୟନ୍ତ ନିରପେକ୍ଷ ଭାବରେ ସମସ୍ତ ତଥ୍ୟଗୁଡ଼ିକୁ ଏକତ୍ରିତ କରିବା ସମ୍ଭବ ହେଉନଥିବ ସେତେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ କରିବା କଥା ଭାବିବେ ନାହିଁ। କିନ୍ତୁ ଆପଣ ଯଦି ସାରା ପୃଥିବୀର ତଥ୍ୟଗୁଡ଼ିକୁ ଏକତ୍ରିତ କରିବାକୁ ଚାହାନ୍ତି ତାହେଲେ ବି କୌଣସି ଲାଭ ହେବ ନାହିଁ ଯେତେ ପର୍ଯ୍ୟନ୍ତ ଆପଣ ସେଗୁଡ଼ା ନେଇ ବିଚାର ନ କରିଛନ୍ତି ବା ସେଗୁଡ଼ାକୁ ବିଶ୍ଳେଷଣ ନ କରି ଦେଖୁଛନ୍ତି। ମୁଁ ଗଭୀର ଅଭିଜ୍ଞତାରୁ ଶିଖିଛି ଯେ ଯେତେ ପର୍ଯ୍ୟନ୍ତ ତଥ୍ୟଗୁଡ଼ାକୁ ଲେଖିବା ସମ୍ଭବପର ନ ହେଉଛି ସେତେ ପର୍ଯ୍ୟନ୍ତ ସେଗୁଡ଼ା ବିଚାର କରିବା ସହଜ ହେଉନାହିଁ। ତଥ୍ୟଗୁଡ଼ାକ କାଗଜରେ ଲେଖିବା ପରେ ନିଜ ସମସ୍ୟାଟି ଯଦି ଆଖି ସାମ୍ନାରେ ସ୍ପଷ୍ଟ ହୋଇଯାଏ ତାହେଲେ ଆମେ କିଛିଟା ବିବେଚନା ସାଥିରେ ନିର୍ଣ୍ଣୟ କରିବାରେ ପହଞ୍ଚି ଯାଇଥାଉ। ଚାର୍ଲ୍ସ କେଟ୍ରିଂ ଯେଭଳି କହିଥିଲେ, ସମସ୍ୟା ଠିକ୍ ଭାବରେ କହିପାରିଲେ ସେତେବେଳେ ହିଁ ତାର ଅଧା ସମାଧାନ ହୋଇଯାଏ। ଜୀବନ କିଭଳି ବିତିଯାଏ ମୁଁ ସେ ବିଷୟରେ ଟିକିଏ କହିବାକୁ ଚାହେଁ। ଚୀନରେ ଗୋଟିଏ ପ୍ରବାଦ ଅଛି, ଗୋଟିଏ ଚିତ୍ର ବା ଛବି 10,000 ଶବ୍ଦ ସହିତ ସମାନ। ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ଗୋଟିଏ ଛବି ଦେଖାଇ କହିବାକୁ ଚାହେଁ ଯେ କିଭଳି ଜଣେ ବ୍ୟକ୍ତି ନିଜ ଜୀବନରେ ଏହି ପଦ୍ଧତି ପ୍ରୟୋଗ କରିଥିଲେ। ଆମେ ଗ୍ୟାଲନ୍ ଲିଚଫିଲ୍ଡର ଉଦାହରଣ ଦେଖିବା। ମୁଁ ତାଙ୍କୁ କିଛି ବର୍ଷ ଧରି ଜାଣେ। ସେ ଥିଲେ ପୂର୍ବ ଆମେରିକାର ଜଣେ ସଫଳ ବ୍ୟବସାୟୀ। 1902 ମସିହାରେ ମିଷ୍ଟର ଲିଚଫିଲ୍ଡ ଚୀନରେ ଥିଲେ। ସେହି ସମୟରେ ଜାପାନୀ ସେନା ସାଙ୍ଘାଇରେ ପଶି ଯାଇଥିଲେ। ମୋ ଘରେ ସିଏ ସେତେବେଳେ ଥିଲେ, ଅତିଥି ଭାବେ ଆସିଥିଲେ। ସେତେବେଳେ ଏହି ଘଟଣା ଶୁଣିଥିଲି। ଜାପାନର ପର୍ଲେ କିଛି ଦିନ ବୋମା ବିସ୍ଫୋରଣ କରିବା ପରେ ସେହି ଦଳ ସାଙ୍ଘାଇରେ ସେ ପଶିଯାଏ। ସେମାନେ ମୋ କମ୍ପାନୀରେ ଜଣେ ଆର୍ମି ଲିକ୍ୱିଡେଟରଙ୍କୁ ପଠାନ୍ତି। ସିଏ ଅସଲରେ ଥିଲେ ଜଣେ ଏଡମିରଲ, ଆଉ ସିଏ ମୋତେ ଆଦେଶ ଦିଅନ୍ତି ଯେ ମୁଁ ଯେମିତି ନିଜ ସମ୍ପତ୍ତି ହିସାବ କରିବା ବିଷୟରେ ତାଙ୍କୁ ସାହାଯ୍ୟ କରେ। ମୁଁ ତାଙ୍କୁ ସାହାଯ୍ୟ କରିବି କି ନାହିଁ, ଆଉ ସେହି ହଁ କିମ୍ବା ନାର ମାନେ ଥିଲା ନିଶ୍ଚିତ ମୃତ୍ୟୁ। ସେଥିପାଇଁ ମୋ ପାଖରେ ଏହାଠୁ ଆଉ କିଛି ବିକଳ୍ପ ନଥିଲା। ମୋତେ ଯାହା କୁହାଯାଉଥିଲା ମୁଁ ଅନିଚ୍ଛା ସତ୍ତ୍ୱେ ବି ସେହି କାମଗୁଡ଼ିକୁ କରିଯାଉଥିଲି, କାରଣ ମୋ ପାଖରେ ଆଉ କିଛି ଉପାୟ ନଥିଲା। କିନ୍ତୁ ମୁଁ ଏଡମିରାଲକୁ ଯେଉଁ ତାଲିକା ଦେଇଥିଲି ସେଥିରେ $7,50,000 ସିକ୍ୟୁରିଟିର କୌଣସି ତଥ୍ୟ ଦେଇନାହିଁ।
ଏହାର କାରଣ ଏହି ସିକ୍ୟୁରିଟିଜ୍ ଥିଲା ମୋ ହଂକଂ ଅଫିସରେ। ସାଂଘାଇ ସାଥିରେ ତାର କୌଣସି ଯୋଗାଯୋଗ ନଥିଲା। ସେତେବେଳେ ବି ମୋତେ ଡର ଲାଗୁଥିଲା, ଏହା ଭାବି ଯେ ଜାପାନୀମାନେ ଯଦି ଜାଣିପାରନ୍ତି ତାହେଲେ ମୁଁ ସମସ୍ୟାରେ ପଡ଼ିଯିବି, ଆଉ ସେମାନେ ମଧ୍ୟ ଜାଣିପାରିଲେ। ସେମାନେ ଯେତେବେଳେ ସେହି କଥା ଜାଣିଲେ ସେତେବେଳେ ମୁଁ ଅଫିସରେ ନଥିଲି, କିନ୍ତୁ ମୋ ମୁଖ୍ୟ ଆକାଉଣ୍ଟାଣ୍ଟ ଅଫିସରେ ଥିଲେ। ସିଏ ମୋତେ ପରେ କହିଥିଲେ ଯେ ଜାପାନୀ ଏଡମିରାଲ ରାଗରେ ଫୁଲି ଉଠିଥିଲେ। ସେ ନିଜର ଗୋଡ଼କୁ ବାରମ୍ବାର ମାଟିରେ ଥାପୁଥିଲା ଆଉ ମୋତେ ଗାଳିଗୁଲଜ କରୁଥିଲା, ଆଉ ଚୋର ମଧ୍ୟ କହି ଗାଳି ଦେଉଥିଲା। ବ୍ରିଜ୍ ହାଉସ୍, ଜାପାନୀ ଗେଷ୍ଟାପୋର ଟର୍ଚ୍ଚର କକ୍ଷ। ମୋର ଜଣେ ବନ୍ଧୁ ସେହି ଜେଲରେ ରହି ଆତ୍ମହତ୍ୟା କରିବାଟା ଶ୍ରେୟସ୍କର ବୋଲି ମନେ କରିଥିଲେ। ମୋର କେଇ ଜଣ ବନ୍ଧୁମାନଙ୍କୁ ସେଠାରେ 10 ଦିନ ଅଟକି ରଖି ବିଭିନ୍ନ ଧରଣର ପ୍ରଶ୍ନ ଜିଜ୍ଞାସା କରିଥିଲେ। ତାପରେ ସେମାନେ ଜଣେ ଜଣେ କରି ମରିଯାଇଥିଲେ। ସେତେବେଳେ ମୋତେ ବ୍ରିଜ୍ ହାଉସ୍ ଆଡ଼େ ଯିବାକୁ ସମୟ ଆସିଥିଲା। ମୁଁ କ'ଣ କରିଥିଲି? ରବିବାର ଦ୍ୱିପ୍ରହରରେ ମୋ କାନରେ ଏହି ଖବର ଆସିଲା। ଖବରଟା ଶୁଣିବା ପରେ ଆତଙ୍କିତ ହେବାର କଥା ଥିଲା। ଯଦି ମୋ ପାଖରେ ସମସ୍ୟାର ସମାଧାନର ବାଟ ନ ରହିଥାନ୍ତା ତାହେଲେ ମୁଁ ବି ଆତଙ୍କିତ ହୋଇଯାଆନ୍ତି। ଅସଲରେ ମୁଁ ସେତେବେଳେ ହିଁ ଚିନ୍ତିତ ରୁହେ, ସେତେବେଳେ ନିଜର ଟାଇପରାଇଟର ପାଖରେ ଆସି ବସେ। ଏହା ମୋର କିଛି ବର୍ଷର ଅଭ୍ୟାସ। ମୁଁ ବିଭିନ୍ନ ଧରଣର ପ୍ରଶ୍ନ ଓ ତା ସାଥେ ସାଥେ ଉତ୍ତର ମଧ୍ୟ ଲେଖି ପକାଏ। ନମ୍ବର 1, ମୁଁ କ'ଣ ପାଇଁ ଏତେ ଚିନ୍ତିତ? ନମ୍ବର 2, ମୁଁ ଏହି ବିଷୟରେ କ'ଣ କରିପାରେ? ମୁଁ ପ୍ରଥମରୁ ନ ଲେଖି ଏହିଭଳି ପ୍ରଶ୍ନର ଉତ୍ତର ଖୋଜିବାରେ ଚେଷ୍ଟା କରୁଥାଏ, କିନ୍ତୁ କେହି ବର୍ଷ ପୂର୍ବରୁ ତାହା ଛାଡ଼ି ଦେଇଛି। ପ୍ରଶ୍ନଗୁଡ଼ିକର ଉତ୍ତର ଲେଖି ସାରି ସମାଧାନ ପାଇଁ କରିବା ପାଇଁ ଚେଷ୍ଟା କଲେ ଭଲ ଭାବରେ ଭାବିବାର ସୁଯୋଗ ମିଳିଯାଏ। ସେଥିପାଇଁ ସେହି ରବିବାର ଦ୍ୱିପ୍ରହରରେ ମୁଁ ସିଧା ଟାଇପରାଇଟର ପାଖରେ ବସି ଲେଖେ। 1, ମୁଁ କ'ଣ ପାଇଁ ଏତେ ଚିନ୍ତିତ? ଆସନ୍ତାକାଲି ସକାଳୁ ମୋତେ ବ୍ରିଜ୍ ହାଉସ୍କୁ ନିଆଯିବ, ସେଥିପାଇଁ ମୁଁ ଡରୁଛି। ନମ୍ବର 2, ମୁଁ ଏହି ବିଷୟରେ କ'ଣ କରିପାରେ? ମୁଁ କେଇ ଘଣ୍ଟା ଧରି ସେ ବିଷୟରେ ବିଚାର କରେ ଆଉ ମନରୁ 4ଗୋଟି ବିକଳ୍ପ ଖୋଜିପାଏ। ତାପରେ ମୁଁ ପ୍ରତିଟି କାମର ସମ୍ଭାବ୍ୟ ପରିଣାମ ବି ଲେଖି ପକାଏ। ନମ୍ବର 1, ମୁଁ ଜାପାନୀ ଏଡମିରାଲ ସମ୍ମୁଖରେ ନିଜର ବକ୍ତବ୍ୟ ପରିଷ୍କାର ଭାବରେ କହିବାର ଚେଷ୍ଟା କରିପାରେ, କିନ୍ତୁ ସେ ଇଂରାଜୀ ଜାଣିନଥିଲେ। ମୁଁ ଯଦି କୌଣସି ଅନୁବାଦକର ସାହାଯ୍ୟ ନେଇ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରେ ତାହେଲେ ସେ ଆହୁରି ବେଶୀ ରାଗିପାରନ୍ତି। ଏହାର ପରିଣାମ ମୃତ୍ୟୁ ହୋଇପାରେ, କାରଣ ସିଏ ଥିଲା କ୍ରୁର। ହୁଏତ କୌଣସି କଥା ନ ଶୁଣି ସିଧା ବ୍ରିଜ୍ ହାଉସ୍କୁ ନେଇ ଚାଲିଯିବେ। ନମ୍ବର 2, ମୁଁ ପଳାଇବା ପାଇଁ ଚେଷ୍ଟା କରିପାରେ, କିନ୍ତୁ ତାହା କୌଣସି ମତେ ସମ୍ଭବ ନୁହେଁ, କାରଣ ମୁଁ ସେତେବେଳେ ନଜରବନ୍ଦୀ ହୋଇ ରହିଥିଲି। ମୋତେ ଅଫିସକୁ ପଶିବା ଓ ବାହାରିବା ବେଳେ ହସ୍ତାକ୍ଷରର ପ୍ରୟୋଜନ ହୋଇଥିଲା। ପଳାଇବା ସମୟରେ ଯଦି ଧରା ପଡ଼ିଯାଏ ତାହେଲେ ମୋତେ ଗୁଳି କରି ମାରି ଦିଆଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ନମ୍ବର 3, ମୁଁ ନିଜ ଘରେ ରହିପାରିଥାନ୍ତି। ସେଥିରେ ଆଉ କୌଣସି ଦିନ ଅଫିସ ଆଡ଼କୁ ଯିବାର ସୁଯୋଗ ହୋଇନଥାନ୍ତା। ଆଉ ତାହା କରିଥିଲେ ଜାପାନୀ ଏଡମିରାଲର ସନ୍ଦେହ ହୋଇଥାନ୍ତା। ସିଏ ସୈନ୍ୟଦଳ ପଠାଇ ମୋତେ ଆରେଷ୍ଟ କରି ବ୍ରିଜ୍ ହାଉସ୍କୁ ଆଣିପାରନ୍ତା। ମୋତେ କିଛି କହିବାର ସୁଯୋଗ ମଧ୍ୟ ମିଳିନଥାନ୍ତା। ନମ୍ବର 4, ମୁଁ ଅନ୍ୟମାନଙ୍କ ଭଳି ସୋମବାର ସକାଳେ ଅଫିସକୁ ଆସିପାରିଥାନ୍ତି। ଯେମିତିରେ ହୁଏତ ଜାପାନୀ ଏଡମିରାଲ ବ୍ୟସ୍ତ ରହିବାରେ ମୁଁ କ'ଣ କରିଥିଲି ସେଇଟା ତା ମନରେ ହୁଏତ ଆସିପାରନ୍ତା ନାହିଁ। ଯଦି ମନର ମଧ୍ୟ ଆସିଥାଏ, ହୁଏତ ତାଙ୍କ ମୁଣ୍ଡ ଥଣ୍ଡା ହୋଇଯାଇଛି, ସିଏ ମୋତେ ଆଉ ବିବ୍ରତ କରିପାରନ୍ତେ ନାହିଁ। ସେହି କ୍ଷେତ୍ରରେ ଯଦି ସିଏ ମୋତେ ବିବ୍ରତ କରନ୍ତେ ତାହେଲେ ମଧ୍ୟ ମୋ ପାଖରେ ନିଜ ବକ୍ତବ୍ୟ ରଖିବା ପାଇଁ ସୁଯୋଗ ରହିଥାନ୍ତା। ତେଣୁ ସାଧାରଣ ଭାବରେ ଅଫିସକୁ ଯାଇ ଯେମିତି କୌଣସି କିଛି ବଡ଼ ଗଡ଼ବଡ଼ ହୋଇନାହିଁ ଏଭଳି ଢଙ୍ଗ ଦେଖାଇ ପାରିଲେ ମୁଁ ନିଜକୁ ବଞ୍ଚାଇବାରେ ସୁଯୋଗ ପାଇପାରେ, ନିଜକୁ ବ୍ରିଜ୍ ହାଉସ୍ରେ ଯିବାର କବଳରୁ ରକ୍ଷା ପାଇପାରେ। ମୁଁ ଯେତେବେଳେ ଚିନ୍ତା ଭାବନା କରି ଠିକ୍ କଲି ଯେ ଅନ୍ୟ ଦିନ ଭଳି ସୋମବାର ସକାଳୁ ଅଫିସ ଯିବି, ସେତେବେଳେ ମୁଁ ଯେମିତି ମନରେ ଟିକିଏ ଶାନ୍ତି ପାଇଥିଲି। ସୋମବାର ସକାଳେ ଅଫିସ ପଶିଯିବା ମାତ୍ରେ ଜାପାନୀ ଏଡମିରାଲଙ୍କୁ ସାମ୍ନାରେ ଦେଖିପାରିଲି। ସିଏ ଗୋଟାଏ ଚେୟାରରେ ବସିଥିଲେ। ତାଙ୍କ ମୁହଁରେ ଥିଲା ଗୋଟିଏ ସିଗାରେଟ୍। ସିଏ ପ୍ରତିଦିନ ଭଳି ସେଦିନ ମୋତେ ମଧ୍ୟ କଟାକ ଦୃଷ୍ଟିରେ ଦେଖୁଥିଲେ, କିନ୍ତୁ କିଛି କହିନଥିଲେ। ଭଗବାନଙ୍କ ଆଶୀର୍ବାଦରୁ 6 ସପ୍ତାହ ପରେ ସେମାନେ ଚାଲିଯାଆନ୍ତି ଆଉ ମୋର ଚିନ୍ତା ଦୂର ହୋଇଯାଏ। ମୁଁ ଆଗରୁ କହିଛି ଯେ ରବିବାର ଦ୍ୱିପ୍ରହରରେ ଏହି ଟାଇପରାଇଟରର ସମ୍ମୁଖରେ ବସି ହୁଏତ ମୁଁ ନିଜ ପ୍ରାଣ ରକ୍ଷା ପାଇଁ ସକ୍ଷମ ହୋଇଥିଲି। ମୁଁ କେଉଁ କେଉଁ ପଦକ୍ଷେପ ନେଇପାରେ ସେତେବେଳେ ସେଗୁଡ଼ାକ ଲେଖିପାରିଥିଲି। ସେତେବେଳେ ଥଣ୍ଡା ମୁଣ୍ଡରେ ସଠିକ୍ ବାଟ ନିର୍ଦ୍ଧାରଣ କରିବାଟା ସମ୍ଭବ ହୋଇଥିଲା, ଯାହାଦ୍ୱାରା ମୁଁ ନିଜକୁ ବଞ୍ଚିବା ପାଇଁ ସକ୍ଷମ ହୋଇଥିଲି। ମୁଁ ଯଦି ସେହିଭଳି ନ କରି ଚିନ୍ତିତ ହୋଇ ବିଡ଼ କରିଥାନ୍ତି ତାହେଲେ ସମୟ ଅନୁସାରେ କୌଣସି ଭୁଲ ପଦକ୍ଷେପ ନେଇପାରିଥାନ୍ତି। ଠିକ୍ ଭାବରେ ବିଚାର କରି ନ ପାରିଲେ ରାତିରେ ମୋ ନିଦ ହୋଇନଥାନ୍ତା, ଯେଉଁଥିପାଇଁ ସୋମବାର ସକାଳେ ଚିନ୍ତିତ ଓ ବିବ୍ରତ ମୁହଁ ନେଇ ଅଫିସକୁ ଯିବାକୁ ପଡ଼ନ୍ତା। ମୋ ମୁହଁ ଦେଖି ଜାପାନୀ ଏଡମିରାଲଙ୍କ ସନ୍ଦେହ ପ୍ରବଳ ହୋଇଯାଇଥାନ୍ତା ଆଉ ସିଏ କୌଣସି କଠୋର ପଦକ୍ଷେପ ନେଇଥାନ୍ତା। ମୋର ଅଭିଜ୍ଞତା ବାରମ୍ବାର ଏହା ପ୍ରମାଣ କରିଦେଇଛି ଯେ
କୌଣସି ବିଷୟରେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବା ବହୁତ ଗୁରୁତ୍ୱପୂର୍ଣ୍ଣ। କୌଣସି ସମସ୍ୟା ସାମ୍ନାରେ ଆସିଲେ ମଣିଷ ଚିନ୍ତା ଜାଲରେ ନିଜକୁ ଜଡ଼ାଇ ନିଏ, ଯେଉଁଥିରେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ନେଇପାରେ ନାହିଁ, ଆଉ ତାହା ହିଁ ହୋଇଯାଏ ନର୍ଭସ୍ ବ୍ରେକ୍ଡାଉନ୍ର କାରଣ। ସେହି କାରଣରୁ ନିଜ ଜୀବନ ନରକରେ ପରିଣତ ହୋଇଯାଏ। ମୁଁ ଭାବି ଦେଖିଛି ଯେ ଯେତେବେଳେ ମୁଁ କୌଣସି ସ୍ପଷ୍ଟ ଓ ନିଶ୍ଚିତ ସିଦ୍ଧାନ୍ତରେ ପହଞ୍ଚିବାକୁ ସକ୍ଷମ ହୁଏ, ସେତେବେଳେ ମୋର 50% ଚିନ୍ତା ଦୂର ହୋଇଯାଏ, ଆଉ ଯେତେବେଳେ ଏହି ସିଦ୍ଧାନ୍ତ ଅନୁସାରେ କାମ କରେ, ସେତେବେଳେ ବାକି 40% ଚିନ୍ତା ଦୂର ହୋଇଯାଏ। ଏଭଳି 4ଗୋଟି ପଦକ୍ଷେପ ସହାୟତାରେ ମୁଁ ନିଜର 90% ଚିନ୍ତା ଦୂର କରିପାରେ ସକ୍ଷମ ହୁଏ। 1. ଆପଣ କେଉଁ ଧରଣର ଚିନ୍ତା କରୁଛନ୍ତି ତାହା ସ୍ପଷ୍ଟ ଭାବରେ ଲେଖନ୍ତୁ। 2. ଆପଣ ସେହି ବିଷୟରେ କ'ଣ କରିପାରିବେ ତାହା ଲେଖି ନିଅନ୍ତୁ। 3. କ'ଣ କରିବେ ତାର ସିଦ୍ଧାନ୍ତ ନେଇ ନିଅନ୍ତୁ। ତାପରେ ଯେତେ ଶୀଘ୍ର ସମ୍ଭବ ସିଦ୍ଧାନ୍ତ ଅନୁସାରେ କାମ କରିବା ଆରମ୍ଭ କରନ୍ତୁ। ଗ୍ୟାଲନ୍ ଲିଚଫିଲ୍ଡ ତାପରେ ବୀମା ଓ ଆର୍ଥିକ ଉନ୍ନତିର କମ୍ପାନୀ ଷ୍ଟାର ପାର୍କ ଏଣ୍ଡ ଫ୍ରିମ୍ୟାନ୍ ଇଙ୍କ୍ର ଡାଇରେକ୍ଟର ହୁଅନ୍ତି। ସିଏ କହିଥିଲେ ଯେ ଚିନ୍ତା ବିଶ୍ଳେଷଣ କରି ଦେଖିବାର ଯେ ଉପାୟ ସିଏ ପ୍ରୟୋଗ କରିଥିଲେ ତାହା ତାଙ୍କୁ ଉନ୍ନତି ଆଡ଼କୁ ଟାଣି ନେଇଛି। ଏହି ପଦ୍ଧତିକୁ ସେ ନିଜର ସଫଳତାର ଶ୍ରେୟ ଦେଇଥିଲେ। ଏହି ପଦ୍ଧତି ଏତେ ଉପଯୋଗୀ କାହିଁକି? କାରଣ ଏହା ପ୍ରଭାବପୂର୍ଣ୍ଣ, ଏହା ବହୁତ ସ୍ପଷ୍ଟ ଏବଂ ସିଧା ସମସ୍ୟାର ମୂଳ ଉପଡ଼ି ପକାଏ। ଏହାଠୁ ବଡ଼ କଥା ହେଲା ଯେ ଏହା ଶେଷରେ ତୃତୀୟ ଏବଂ ଅନିବାର୍ଯ୍ୟ ନିୟମ ଆସେ, ଅର୍ଥାତ୍ ସେହି ଅନୁସାରେ କିଛି କରିବା। ଯେତେ ପର୍ଯ୍ୟନ୍ତ ଆମେ ନିଜ ନିର୍ଣ୍ଣୟ ଅନୁସାରେ କାମ ନ କରିପାରୁଛେ, ସେତେ ପର୍ଯ୍ୟନ୍ତ ତଥ୍ୟଗୁଡ଼ିକର ସଂଗ୍ରହ କରି କିମ୍ବା ତାର ବିଶ୍ଳେଷଣ କରି ଆମର କୌଣସି ପ୍ରକାର ଲାଭ ହେବ ନାହିଁ। ସେଥିରେ କେବଳ ଆମ ଶକ୍ତିର ଅପଚୟ ହେବ। ୱିଲିୟମ ଜେମ୍ସ କହିଥିଲେ, ଯେତେବେଳେ ଥରେ ସିଦ୍ଧାନ୍ତ ନେଇ ନେବେ ସେତେବେଳେ କାମ କରିବା ସମୟରେ ପରିଣାମ ନେଇ ଭାବିବେ ନାହିଁ କିମ୍ବା କୌଣସି ପ୍ରକାର ସାବଧାନତା ଅବଲମ୍ବନ କରିବାର ଚେଷ୍ଟା କରିବେ ନାହିଁ। ଏ କ୍ଷେତ୍ରରେ ୱିଲିୟମ ଜେମ୍ସ ବୋଧେ ନିଶ୍ଚିତ ଭାବରେ ସାବଧାନ ଶବ୍ଦଟିକୁ ଚିନ୍ତାର ସମାର୍ଥକ ଭାବରେ ବ୍ୟବହାର କରିଥିଲେ। ତାଙ୍କ କହିବାର ଅର୍ଥ ହେଲା, ଆପଣ ଯେତେବେଳେ ତଥ୍ୟ ଉପରେ ଭିତ୍ତି କରି ବହୁ ଚିନ୍ତା ଭାବନା ସହିତ କୌଣସି ସିଦ୍ଧାନ୍ତରେ ଉପନୀତ ହୁଅନ୍ତି, ସେତେବେଳେ କାମ କରିବା ଆରମ୍ଭ କରିବାକୁ ପଡ଼େ। ସେତେବେଳେ ଆଉ ଚିନ୍ତା ଭାବନା କରିବା ପାଇଁ ଅପେକ୍ଷା କରିବେ ନାହିଁ। ସଂକୋଚ କରିବା, ଚିନ୍ତା କରିବା କିମ୍ବା ନିଜ ଗୋଡ଼ ଯେମିତି ପଛଘୁଞ୍ଚା ନ ଦିଏ ସେ ଦିଗରେ ମନେ ରଖିବେ। ଆତ୍ମସଂଶୟ ଅନ୍ୟ ଆଉ ଗୋଟିଏ ସଂଶୟର ଜନ୍ମ ଦିଏ। ପଛକୁ ଫେରି ଚାହିଁବାରେ କୌଣସି ଲାଭ ହୁଏ ନାହିଁ। ମୁଁ ଥରେ ଓକ୍ଲାହୋମାର ପ୍ରଖ୍ୟାତ ତେଲ ବିଶେଷଜ୍ଞ ହ୍ୱାଇଟ୍ ଫିଲିପ୍ସଙ୍କୁ ଜିଜ୍ଞାସା କରିଥିଲି ଯେ ସିଏ କିଭଳି ନିଜର ସିଦ୍ଧାନ୍ତ ଅନୁସାରେ କାମ କରନ୍ତି। ସିଏ କହିଥିଲେ, ମୁଁ ଭାବେ ନିଜର ସମସ୍ୟା ସମ୍ପର୍କିତ ଗୋଟିଏ ନିଶ୍ଚିତ ବିନ୍ଦୁଠୁ ଆହୁରି ଆଗକୁ ଯାଇ ଭାବିଲେ ଦ୍ୱିଧା କିମ୍ବା ଚିନ୍ତା ଆହୁରି ବେଶୀ ବୃଦ୍ଧି ପାଇଥାଏ। କୌଣସି ଗୋଟିଏ ସମୟରେ ଆହୁରି ବେଶୀ ସଂଖ୍ୟକ ତଥ୍ୟ ସଂଗ୍ରହ କରିବାକୁ ଗଲେ କିମ୍ବା ସେହି ସମ୍ବନ୍ଧରେ ବେଶୀ ଚିନ୍ତା କଲେ ଲାଭ ଅପେକ୍ଷା କ୍ଷତି ହିଁ ବେଶୀ ହୁଏ। ଏଭଳି ଗୋଟିଏ ସମୟ ଆସେ ଯେତେବେଳେ ଆମକୁ ସିଦ୍ଧାନ୍ତ ନେବାକୁ ପଡ଼େ, ସେହି ଅନୁସାରେ କାମ କରି ଆଗକୁ ଅଗ୍ରସର ହେବାକୁ ପଡ଼େ। ସେତେବେଳେ ପଛକୁ ଫେରି ଦେଖିବା ଉଚିତ ନୁହେଁ। ଆପଣ ଏହି ମୁହୂର୍ତ୍ତରେ କୌଣସି ଚିନ୍ତା ବିଷୟରେ ଗ୍ୟାଲେନ୍ ଲିଚଫିଲ୍ଡଙ୍କ ଟେକ୍ନିକ୍ ପ୍ରୟୋଗ କରି ଦେଖିପାରନ୍ତି। ଏକ ଖାଲି ସ୍ଥାନରେ ପ୍ରଶ୍ନ 1 ମୁଁ କ'ଣ ଚିନ୍ତା କରୁଛି ଏବଂ ତା ତଳେ କିଛି ଖାଲି ସ୍ଥାନରେ ପ୍ରଶ୍ନର ଉତ୍ତର ଲେଖନ୍ତୁ। ପ୍ରଶ୍ନ 2 ମୁଁ ଏବେ ଏ ବିଷୟରେ କ'ଣ କରିପାରେ? ନିମ୍ନରେ ଦିଆଯାଇଥିବା ଖାଲି ସ୍ଥାନରେ ପ୍ରଶ୍ନର ଉତ୍ତର ଲେଖନ୍ତୁ। ପ୍ରଶ୍ନ 3 ମୁଁ ଏହା ପାଇଁ ଏହି ପଦକ୍ଷେପ ନେବାକୁ ଯାଉଛି। ନିମ୍ନରେ ଦିଆଯାଇଥିବା ଖାଲି ସ୍ଥାନରେ ପ୍ରଶ୍ନର ଉତ୍ତର ଲେଖନ୍ତୁ। ପ୍ରଶ୍ନ 4 ମୁଁ କେଉଁ ସମୟରେ ଏହି କାମ ଆରମ୍ଭ କରିବି? ନିମ୍ନରେ ଦିଆଯାଇଥିବା ଖାଲି ସ୍ଥାନରେ ପ୍ରଶ୍ନର ଉତ୍ତର ଲେଖନ୍ତୁ।